ଆମର ଫ୍ରେଣ୍ଡସ ଚାଲନ୍ତୁ ଆଜି ଜାଣିବା ପୂର୍ଣ୍ଣବର୍ଗରେ ପରିଣତ କରି କିଭଳି ଭାବରେ ଆମେ ଦ୍ୱିଘାତ ସମୀକରଣକୁ ସମାଧାନ କରୁଛେ। ତ ଆମେ ଜାଣିଛେ ଏ ଏକ୍ସ ସ୍କୋୟାର ପ୍ଲସ ବି ଏକ୍ସ ପ୍ଲସ ସି ଇକ୍ୱାଲ ଟୁ ଜିରୋ ଦ୍ୱିଘାତ ସମୀକରଣର ସାଧାରଣ ରୂପ, ଅର୍ଥାତ୍ ଏ ବି ସି ଜାଗାରେ ସଂଖ୍ୟା ଥିବ ଆଉ ଏକ୍ସ ସ୍କୋୟାର ଆଉ ଏକ୍ସ ନିଶ୍ଚୟ ଭାବରେ ଥିବ। ତ ଏଇଭଳି ଭାବେ ହେଲା ଏଇଟା ଗୋଟେ ସାଧାରଣ ରୂପ କାହାର ନା ଦ୍ୱିଘାତ ସମୀକରଣର। ଏକ୍ସ ନଥିଲେ ଆଉ କୌଣସି ଅଜ୍ଞାତ ରାଶି ଥିବ କିନ୍ତୁ ଏ ବି ସି ଜାଗାରେ ସଂଖ୍ୟା ଥିବ। ତ ଆମେ ଏଇ ଯୋଉ ଏ ଏକ୍ସ ସ୍କୋୟାର ପ୍ଲସ ବି ଏକ୍ସ ପ୍ଲସ ସି ଇକ୍ୱାଲ ଯୋଉ ଦ୍ୱିଘାତ ସମୀକରଣ ଅଛି ୟାକୁ ସମାଧାନ କରିବା ପାଇଁ ଦୁଇଟି ଉପାୟ କରିଥିଲେ, ଗୋଟେ ହଉଛି ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କର, ଆଉ ଗୋଟେ ହଉଛି ସୂତ୍ର ପ୍ରୟୋଗ କରି ସମାଧାନ କର। ବର୍ତ୍ତମାନ ଆମେ ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରିବାର ଉପାୟ ଜାଣିବା। ଆପଣ ଏଇଭଳି ଦ୍ୱିଘାତ ସମୀକରଣକୁ ସାଧାରଣ ଉପରେ ଲେଖି ଦିଅନ୍ତୁ, ତାକୁ ପ୍ରଶ୍ନ ସହିତ ତୁଳନା କରନ୍ତୁ। ଧରିନିଅନ୍ତୁ ମୁଁ ଡେଲି ଭାବି ନିଅନ୍ତୁ ଗୋଟେ ସମାଧାନ ପାଇଁ ଗୋଟେ ନେଇଯିବ ସେଇ ପ୍ରଶ୍ନ, ଧରିନିଅନ୍ତୁ ଏକ୍ସ ସ୍କୋୟାର ପ୍ଲସ ଫାଇଭ ଏକ୍ସ ପ୍ଲସ ସିକ୍ସ ଇକ୍ୱାଲ ଟୁ ଜିରୋ, ଯାହାର ଆମେ ମୂଳ ପାଇଥିଲେ -3 -3। ବର୍ତ୍ତମାନ ଆମେ ଏଇ ଉପାୟରେ ମଧ୍ୟ ତା ମୂଳ ପାଇବା, ପୁଣି -3 -3 ବା ବୀଜ ପାଇବା, ଆଲଫା ଇକ୍ୱାଲ -2 ବିଟା ଇକ୍ୱାଲ -3, ପୁଣି ମଧ୍ୟ ଏଇ ଉପାୟରେ ମଧ୍ୟ ସେ ବୀଜ ସୂତ୍ର ସମାନ ପାଇବା। ତ ଏଇ ଉପାୟରେ ପ୍ରଥମେ ନିର୍ଣ୍ଣୟ କରିବା ଗୋଟେ କଣ କରନ୍ତୁ, ପ୍ରଶ୍ନଟିକୁ ତା ପାଖରେ ସାଧାରଣ ରୂପରେ ଲେଖି ଦିଅନ୍ତୁ, ଲେଖି ତୁଳନା କରି ପାଇଯାନ୍ତୁ ଏଠାରେ ଏ ହଉଛି 1, ବି ହଉଛି 5, ସି ହଉଛି 6। ତ ପାଇଗଲା ପରେ 4a ନିର୍ଣ୍ଣୟ କରନ୍ତୁ, 4a କେତେ ନା 4 × 1 = 4। ତ 4 ପାଇଲା ପରେ 4 କୁ ଏଇ କ୍ୱେଶ୍ଚିନ୍ ର ଉଭୟ ସାଇଡ୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଣ୍ଡ ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ ମଲ୍ଟିପ୍ଲାଏ କରିଦିଅନ୍ତୁ। ଭାବିଛନ୍ତି ତାକୁ ସମାନ ସମୀକରଣ 1, ତଥା ଲେଖିବା ସମୀକରଣ 1 ସହିତ କେତେ ମଲ୍ଟିପ୍ଲାଏ କରିବା, 4 ମଲ୍ଟିପ୍ଲାଏ କରିବା। ସମୀକରଣ 1 ଗୁଣନ 4, ସମୀକରଣ 1 4 ଗୁଣ ଲେଖେ ହବ ନା 4 × x² ପ୍ଲସ 5x ପ୍ଲସ 6 ଇକ୍ୱାଲ ଟୁ 0 × 4। ତ କେତେ ପାଇଯିବି ନା 4x² ପ୍ଲସ 20x ପ୍ଲସ 24 ଇକ୍ୱାଲ ଟୁ 0 ପାଇଗଲି। ତ କେତେ ପାଇଗଲି ନା 4x² ପ୍ଲସ 20x ପ୍ଲସ 24 ଇକ୍ୱାଲ ଟୁ 0। ଭଲ ଭାବରେ ମନେ ରଖନ୍ତୁ, ଯାହା ପ୍ରଶ୍ନ ଅଛି ତାକୁ ଲେଖିଦିଅନ୍ତୁ, ତାପରେ ତାର ଷ୍ଟାଣ୍ଡାର୍ଡ ଫର୍ମ ତାର ସାଧାରଣ ରୂପ ଏ ଏକ୍ସ ସ୍କୋୟାର ପ୍ଲସ ବି ଏକ୍ସ ପ୍ଲସ ସି ଇକ୍ୱାଲ ଜିରୋ ଲେଖିଦିଅନ୍ତୁ। ତାପରେ ତୁଳନା କରନ୍ତୁ ଏକ୍ସ ସ୍କୋୟାର ସହିତ କଣ, ସେଟା ହଉଛି ଏ, ଏକ୍ସ ସହିତ ଯାହା ମଲ୍ଟିପ୍ଲାଏ ସେ ହଉଛି ବି, ଯାହା କନଷ୍ଟାଣ୍ଟ ସେ ହେଲା ସି, ଏ ବି ସେ ନିର୍ଣ୍ଣୟ କରନ୍ତୁ। ନିର୍ଣ୍ଣୟ କଲା ପରେ 4a କାଢନ୍ତୁ, 4a ଯେତିକି ଆସୁଛି ତାକୁ ଇକ୍ୱେସନ ସହିତ ଯାହା କୋଶ୍ଚିନ୍ ଥିଲା କୋଶ୍ଚିନ୍ ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ। ବର୍ତ୍ତମାନ ଆମେ ଏତିକି ପାଇଗଲୁ, ତାପରେ ଆମ ଲକ୍ଷ୍ୟ ହଉଛି ଆମେ ତାକୁ କଣ କରିବା ନା ପୂର୍ଣ୍ଣବର୍ଗରେ ପରିଣତ କରିବା। ତ ପୂର୍ଣ୍ଣବର୍ଗ କେମିତି ପରିଣତ କରିବା ଦେଖନ୍ତୁ, 4x² 4 କାହାର ସ୍କୋୟାର ନା 2 ର ସ୍କୋୟାର, ଆଉ ଏକ୍ସ କାହାର ସ୍କୋୟାର ନା ଏକ୍ସ ସ୍କୋୟାର କାହାର ସ୍କୋୟାର ନା ଏକ୍ସ ର ସ୍କୋୟାର। ତ ବର୍ତ୍ତମାନ ଏଇ ଟୋଟାଲଟା ମୁଁ ଲେଖିପାରିବି 2x ର ହୋଲ ସ୍କୋୟାର, କାରଣ 2x 2 ର ସ୍କୋୟାର ହଉଛି 4, ଏକ୍ସ ର ସ୍କୋୟାର ହଉଛି ଏକ୍ସ ସ୍କୋୟାର 2x ର ସ୍କୋୟାର। ପ୍ଲସ ପାଇଲା ପରେ ଏଇ ଏଇ 20x ଟା କେମିତି ଲେଖିବି, 2 × ଯାହା ଭିତରେ ଅଛି କେତେ ଅଛି ନା 2x, କିନ୍ତୁ 2 × 2x କେତେ ହେଇଗଲା ନା 4x ହେଇଗଲା, କିନ୍ତୁ ଏଠି ଅଛି କେତେ 20x, ବୟସୀ କେତେ ନା ଦେଖନ୍ତୁ 4x 4x ହରଣ 20x, 20x କୁ 4x ହର ଦିଅନ୍ତୁ, ହରିଲେ କେତେ ହେଇଯିବ, ଏକ୍ସ ଏକ୍ସ କଟିଗଲା 4 × 5 = 20, କେତେ ହେଇଯିବ ନା 5 ହେଇଯିବ। ତ ଏଇ 5 ଟା ଲେଖି ଦିଅନ୍ତୁ, ଯାହାଫଳରେ ମୁଁ ପାଇଲି କେତେ 2 × 4 = 20x, କିନ୍ତୁ 20x ମୁଁ ଏଭଳିଆ ଲେଖିଲି 2 × 2x = 5। ବର୍ତ୍ତମାନ ଦେଖନ୍ତୁ, ଭାବି ନିଅନ୍ତୁ ଇଏ ହଉଛି ଏ, ତ ଇଏ ହେଲା କଣ ଏ ସ୍କୋୟାର ପ୍ଲସ 2, ମାନେ ଇଏ ଏ ସ୍କୋୟାର ଆକାର ଅଛି, 2 ଏ ହଉଛି କେତେ 2x, 2 ଏ ବି ଏଟା 2x, 2a ବି, ବି ହଉଛି 5। ତ 5 ଯୋଉ ଅଛି ବର୍ତ୍ତମାନ ମୁଁ ଗୋଟେ 5² ଆଡ୍ କରୁଛି ପ୍ଲସ ଯାହା ଥିଲା ଲେଖି ଦଉଛି 24। ତ ଏଠି 4x² ଥିଲା, ଏଟା 4x², ଏଟା ହଉଛି 20x, ଏଟା ହଉଛି 20x, ଏଟା ଥିଲା 24, ଏଟା 24, ଏକ୍ସଟ୍ରା ନେଲି ଏଟା 5² ମାନେ ସେପଟେ ବି 0 ସାଙ୍ଗରେ ଏକ୍ସଟ୍ରା ଗୋଟେ ଆଡ୍ କରୁଛି 5². ବର୍ତ୍ତମାନ ଇଏ ହଉଛି ଏ ସ୍କୋୟାର, ଇଏ ହଉଛି 2ab, ଇଏ ହଉଛି ବି ର ସ୍କୋୟାର, ତାପରେ ଇଏ ଥିଲା 24, ଇଏ ହଉଛି 5 ର ସ୍କୋୟାର। ତ ବର୍ତ୍ତମାନ ଦେଖନ୍ତୁ ଏଇ ତ କଣ ହେଇଗଲା, ଏ ସ୍କୋୟାର ପ୍ଲସ 2ab ପ୍ଲସ ବି ସ୍କୋୟାର, ଏ ସ୍କୋୟାର ପ୍ଲସ 2ab ପ୍ଲସ ବି ସ୍କୋୟାର କାହାର ସ୍କୋୟାର ନା ଏ ପ୍ଲସ ବି ର ହୋଲ ସ୍କୋୟାର। ତ ଏ କେତେ ନା 2x, ବି କେତେ ନା 5, ତେଣୁ 2x ପ୍ଲସ 5 ର ହୋଲ ସ୍କୋୟାର ହେଲା ଏତିକି ପର୍ଯ୍ୟନ୍ତ। ପ୍ଲସ କେତେ ଅଛି ନା 24 ଇକ୍ୱାଲ ଟୁ 0 ପ୍ଲସ 5 ର ସ୍କୋୟାର, 5 ର ସ୍କୋୟାର ହେଉଛି କେତେ ନା 25, 0 ପ୍ଲସ 5 ର ସ୍କୋୟାର 25 ମିଶିଲେ କେତେ ହେଲା 25 ହେଇଗଲା। ତ ବର୍ତ୍ତମାନ ଏଇ କାମ ହେଇଗଲା ନା 2x ପ୍ଲସ 5 ର ହୋଲ ସ୍କୋୟାର ଇକ୍ୱାଲ ଟୁ 25 ମାଇନସ 24 କେତେ 1। ତ 2x ପ୍ଲସ 5 ର ହୋଲ ସ୍କୋୟାର ମାନେ ସେପଟୁ ପଳେଇ ରୁଟ ଓଭର ହେଇଯିବ, ରୁଟ ଓଭର ଅଫ 1 କେତେ ନା ପ୍ଲସ ମାଇନସ 1।
टू एक्स प्लस फाइव को प्लस माइनस वन पाइली बर्तमान आपको सल्व करवा तो टू एक्स प्लस फाइव इक्वाल टू प्लस माइनस वन मुझे लिखी पारि दिटा समीकरण भाव में टू एक्स प्लस फाइव इक्वाल टू वन और टू एक्स प्लस फाइव इक्वाल टू माइनस वन दुईट समीकरण भाव लिखीदे तो बर्तमान कौन हो टू एक्स इक्वाल टू वन माइनस फाइव और टू एक्स इक्वाल टू माइनस वन माइनस फाइव तो ये पाइगली के टू एक्स इक्वाल टू माइनस फोर ये पाइगली टू एक्स इक्वाल टू माइनस सिक्स कि आम लक्ष्य हूँ क्या कर एक्स को कह एक्स ही हूँ से समीकरण मूल बा बीज तो टू एक्स इक्वाल टू माइनस फोर पाइले दुई शब्द हरदबा एक्स इक्वाल टू माइनस टू दुई हरदबा एक्स इक्वाल टू माइनस थ्री तेज समीकरण रिका समीकरण थी समीकरण मूल द्वय बीज द्वय कौन हम माइनस दुई ओ माइनस तीन ध्यान दिखते हैं प्रथम जो उत्पादक प्रणाली समाधान करते समाधान मूल समीकरण मूल द्वय पाई माइनस दुई ओ माइनस तीन तो ये आम अन्य एपार समाधान कले पुनर्भाग परिणत समाधान कले तथा आम आंसर कौन पर आसला ना तो ये पुनर्भाग परिणत कर समाधान नेक्स्ट आधार आम पढ़ा कि भाव में आम समाधान करुचे दीर्घात समीकरण को सूत्र प्रयोग करें।